ଯିଏ ସବୁଠାରୁ ଅଧିକ ହସୁଛି, ଏହାର ମାନେ ନୁହେଁ ସେ ସଦାବେଳେ ଖୁସି। ଯିଏ ସଦାବେଳେ କାନ୍ଦୁଛି, କାନ୍ଦିବାର କାରଣ ସଦାବେଳେ ଦୁଃଖ ନୁହଁ। ବେଳେବେଳେ ଏମିତି ବି ଦୁଃଖ ଆସେ, ହସିବାକୁ ମଧ୍ୟ ପଡ଼େ। ଆଉ ବେଳେବେଳେ ଏମିତି ସୁଖ ମଧ୍ୟ ଆସେ, କାନ୍ଦିବାକୁ ମଧ୍ୟ ପଡ଼େ। ତ କାହା ମୁହଁରେ ହସ କିମ୍ବା କାନ୍ଦ ଦେଖିକି କାହାର ସୁଖ ଦୁଃଖର ଅନ୍ଦାଜ କେବେ ଲଗେଇ ହୁଏ? ଯଦି କାହାର ସୁଖ କିମ୍ବା ଦୁଃଖକୁ ତମେ ଜାଣିବାକୁ ଚାହୁଁଛ, ତାହେଲେ ତାକୁ ଚେହେରାରୁ ନୁହେଁ, ତା ହୃଦୟକୁ ଜାଣିବାକୁ ପଡ଼ିବ। ପ୍ରକୃତରେ ସେ ହୃଦୟରୁ କାନ୍ଦୁଛି ନା ହସୁଛି, ଚେହେରାରେ କୌଣସି ସମ୍ପର୍କ ନାହିଁ ହସ କାନ୍ଦ। ଜୀବନରେ ଯଦି ଏକୁଟିଆ ରହିବାର ଅଛି, ତାହେଲେ କିଛି କରିବା ଦରକାର ନାହିଁ, କେବଳ ସତ କହି ଚାଲ। କାହିଁକି? ସତଟା ଆଇନା ଭଳି। ଏ ସମାଜର ଗୋଟେ ନିୟମ ଅଛି, ଲୋକମାନେ ମିଛ କହିଲେ ହିଁ ସମାଜରେ ସମସ୍ତେ ଭଲ ପାଇବେ, କିନ୍ତୁ ସତ କହିଲେ ଏଠି ଖରାପ ଭାବିବେ। ସତଟା ଆଇନା ଭଳି। ଲୋକମାନେ ନିଜ ଚେହେରା ଦେଖିକି ଚିଡ଼ି ଯାଆନ୍ତି, ଏହା ରହସ୍ୟ ଆଜି ପର୍ଯ୍ୟନ୍ତ ମୁଁ ବି ବୁଝିପାରୁନି। ତ ଯଦି ସତ କହିବାର ସାହସ ଅଛି, ତାହେଲେ ଏକୁଟିଆ ଚାଲିବାର ସାହସ ମଧ୍ୟ ରଖିନିଅ। କାହିଁକି? ସତ କହିଲେ ପାଖରେ କେହି ରହିବେନି।